ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଥିବେ, ଏ ଦୁନିଆ ହେଉଛି ଗୋଲ। ସମସ୍ତେ କହିବା ଶୁଣିଥିବେ। କିନ୍ତୁ ଏ ଦୁନିଆ ଗୋଲ ମାନେ ଆମେ ଯେଉଁଠୁ ଆରମ୍ଭ କରିଛେ, ସେଠି ଦିନେ ନା ଦିନେ ପୁଣି ଆଉଥରେ ପହଞ୍ଚିବା। ଆଜି ଆମେ ଏମିତି ହିଁ ଗୋଟେ ରିଭଲ୍ୟୁସନାରୀ କଣ୍ଟ୍ରୋଭର୍ସିଆଲ କେସ୍ ଉପରେ ଜାଣିବା, ଯେଉଁ କେସ୍ କି ଗୋଟେ ପୁନର୍ଜନ୍ମ ଉପରେ ନେଇକି କୋର୍ଟଙ୍କ ଦ୍ୱାରା ଆପ୍ରୁଭାଲ୍ ପାଇଥିଲା ଆଉ କୋର୍ଟଙ୍କର ଆପ୍ରୁଭାଲରେ ଡିସିସନ୍ ମଧ୍ୟ ପାସ୍ ହେଇଥିଲା। ଆଉ ଇଏ ମଧ୍ୟ ପ୍ରଥମ କେସ୍ ଥିଲା, ଯେଉଁଥିରେ କି କୋର୍ଟ ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥିଲେ ଏବଂ ପୁନର୍ଜନ୍ମକୁ ବିଶ୍ୱାସ କରିକି ଜଜମେଣ୍ଟ ବି ପାସ୍ କରିଥିଲେ। ତାହେଲେ ଚାଲନ୍ତୁ, ଆଜିର କେସ୍ ବିଷୟରେ ଆମେ ଜାଣିବା। ଆଜିର କେସ୍ଟି ଜାଣିବା ପୂର୍ବରୁ ଗୋଟେ ଛୁଆ ବିଷୟରେ ଜାଣିବା ଦରକାର ଅଛି। ସେ ଛୁଆ 1983ରେ ବଡ଼ ଗାଁ, ଯେଉଁଟାକି ଆଗ୍ରା ସହରଠୁ 17 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଉ ସେଇଠି ତୋରନ ସିଂ ବା ସେ ଛୋଟ ଛୁଆର ନାଁ ଥିଲା ଟିଟୁ। ତାକୁ ସମସ୍ତେ ସ୍ନେହରେ ଡାକୁଥିଲେ ଟିଟୁ। ତାଙ୍କ ପରିବାରରେ ତାଙ୍କ ବାପା ମାଆଙ୍କର ଛଅ ଜଣ ଛୁଆ ଥିଲେ। ସେ ଛଅ ଜଣଙ୍କ ଭିତରୁ ସାନ ଛୁଆ ଯିଏ ଥିଲା, ତା ନାଁ ଥିଲା ଟିଟୁ ବା ଆଜିର କେସ୍ରେ ଆମେ ଯାହାକୁ ଜାଣିବା ପାଇଁ ଯେଉଁ ଯାଉଛେ, ଯାହା ଷ୍ଟୋରି ବିଷୟରେ ଆମେ ଜାଣିବା ପାଇଁ ଯାଉଛେ, ତୋରନ ସିଂ, ତାଙ୍କ କେସ୍ ବିଷୟରେ ଆଜି ଆମେ ଯେଉଁ ଜାଣୁଛେ। ଇଏ କେସ୍ ହେଉଛି 1983ର। 1983ରେ ଗୋଟେ ଛୁଆ ଗୋଟେ ଛୋଟ ଗାଁରେ ଜନ୍ମ ନେଲା। ଆଉ ଯେତେବେଳେ ସେ ଛୁଆଟି ଜନ୍ମ ନେଇଛି, ତାର 2 ବର୍ଷରେ, ମାନେ ଯେତେବେଳେ ସେ ଛୁଆଟିର ଜଷ୍ଟ 2 ବର୍ଷ ହେଇଛି, ସେତେବେଳକୁ ନର୍ମାଲ ଛୁଆ ଯେମିତି କଥା ହୁଅନ୍ତି, ମାନେ ଆମେ ବଡ଼ ଲୋକ ହିସାବରେ ଯେଉଁ ଭଳିଆ କଥାବାର୍ତ୍ତା କରୁଛେ, ଜେନେରାଲି ଛୋଟ ଛୁଆମାନେ କିଏ 10 ମାସରୁ, କିଏ ବର୍ଷରୁ, କିଏ 2 ବର୍ଷ ପରେ, କିଏ 3 ବର୍ଷ ବେଳକୁ କଥା କହିବା ଆରମ୍ଭ କରନ୍ତି। କିନ୍ତୁ ଇଏ ଏମିତି ଗୋଟେ ଏକ୍ସେପସନାଲ ଛୁଆ ଥିଲା, ଯିଏକି 2 ବର୍ଷ ବେଳକୁ ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲା। ମାନେ ନର୍ମାଲ ସେଣ୍ଟେନ୍ସ ଯେମିତି କହୁଛେ ଆମେ ବଡ଼ ଲୋକ ହିସାବରେ, ସେ ସେଇଭଳିଆ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ ସମୟରେ କି 2 ବର୍ଷ ବୟସରେ, ମାତ୍ର 2 ବର୍ଷ ବୟସରେ ସେ ତାର ଜନ୍ମ କରିଥିବା ବାପା ମାଆଙ୍କୁ ଏହା କହୁଥିଲା କି ତମେମାନେ ମୋର ଯିଏ ଓରିଜିନାଲ ବାପା ମା, ତାଙ୍କୁ ଯାଇକି ଇନଫର୍ମ କର, ସେମାନଙ୍କୁ ଯାଇକି ଜଣେଇ ଦିଅ। ଆଉ ମୋର ଯିଏ ସ୍ତ୍ରୀ ଅଛି ଉମା, ଆଉ ମୋର ଦୁଇ ଜଣ ଛୁଆ ଯେଉଁମାନେ ଅଛନ୍ତି, ରୋମୁ ଆଉ ସୋମୁ, ସେମାନଙ୍କୁ ଯାଇକି ଜଣେଇ ଦିଅ କି ମୁଁ ଗୋଟେ ଭଲ ପରିବାରରେ ବର୍ତ୍ତମାନ ଅଛି, କିନ୍ତୁ ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି। ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ 2 ବର୍ଷ ଛୁଆ ଯଦି ନର୍ମାଲ କେସ୍ରେ ଯଦି ଦେଖିବା, ତାହେଲେ 2 ବର୍ଷ ଛୁଆ ଏତେ କଥା କହିପାରୁଛି, ଯେଉଁଟାକି ଗୋଟେ ସର୍କମଷ୍ଟାନ୍ସରେ ଗୋଟେ ବାପା ମା ପାଇଁ ବହୁତ ଖୁସିର ବିଷୟ ଥାଏ। ମୋର ଛୁଆକୁ ମଧ୍ୟ 2 ବର୍ଷ, କିନ୍ତୁ ସିଏ ନର୍ମାଲ ଛୋଟିଆ ଛୋଟିଆ କଥାବାର୍ତ୍ତା ଯାହା ଅଛି, ସେ ସେଇଭଳିଆ କରେ। ଏମିତି ସେଣ୍ଟେନ୍ସ ସେ କହିପାରେନି। କିନ୍ତୁ ଯେତେବେଳେ 2 ବର୍ଷର ଛୁଆ ଏତେ କଥାବାର୍ତ୍ତା କରୁଛି, କିନ୍ତୁ ଭୟଙ୍କର କଥା ହେଉଛି, ସିଏ ତା ନିଜ ବାପା ମାଆକୁ ତାର ଅନ୍ୟ କେଉଁ ବାପା ମା ବିଷୟରେ କହିକି ସେମାନଙ୍କୁ ତା ସ୍ତ୍ରୀ, ତାର ଛୁଆ, ଏଭଳିଆ ଯେତେବେଳେ କଥାବାର୍ତ୍ତା କରୁଛି, ସେତେବେଳେ ତାଙ୍କ ବାପା ମା ହଁ, ଛୋଟ ଛୁଆ ଅଛି, ହଁ, ଏମିତି କହୁଛି, ଏହା ଭାବିକି ଇଗ୍ନୋର କଲେ। କିନ୍ତୁ ଯେତେବେଳେ ସେ ଛୁଆକୁ 5 ବର୍ଷ ହେଲା, ମାନେ 1988ରେ, ସିଏ ଗୋଟେ ସକିଂ ଷ୍ଟେଟମେଣ୍ଟ ଦେଲା। ତା ବାପା ମାଆଙ୍କୁ ସେ କହିଲା କି ମୋତେ ଏଠି ତମେ କାହିଁକି ରଖିଛ? ମୁଁ ତମର ଛୁଆ ନୁହଁ। ମୁଁ ଅଲରେଡ଼ି ମ୍ୟାରେଡ଼, ମୋର ଦୁଇଟି ଛୁଆ ଅଛନ୍ତି। ମୋତେ ସେମାନଙ୍କ ପାଖକୁ ଯିବାକୁ ଦିଅ। ଆଉ ମୋତେ ଏ ଛୋଟ ଘରେ, ଛୋଟ ଗାଁରେ, ଗାଡ଼ି ନାହିଁ, ଏସି ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ମୁଁ ଏଠି ରହିପାରିବିନି। ମୋତେ ମୋ ଘରକୁ ଯିବା ପାଇଁ ଦିଅ। ସେ ସମୟରେ ପେକୁଲିଆରି ସେନ୍ସରେ ତା ବାପା ମା ମଧ୍ୟ ପଚାରିଲେ, ତୋ ଘର ଆଉ କେଉଁଠି କି? ସେ କହିଲା, ମୋ ଘର ହେଉଛି ଆଗ୍ରାରେ ଆଉ ଆଗ୍ରାରେ ମୋର ଗୋଟେ ଦୋକାନ ବି ଅଛି, ଯେଉଁ ଦୋକାନର ନାଁ ହେଲା ସୁରେଶ ରେଡ଼ିଓସ୍। ମୋ ନାଁ ହେଉଛି ସୁରେଶ ବର୍ମା ଆଉ ମୋ ସ୍ତ୍ରୀ ନାଁ ହେଉଛି ଉମା ଆଉ ମୋର ଦୁଇ ଜଣ ଛୁଆ ନାଁ ହେଉଛି ରୋମୁ ଆଉ ସୋମୁ। ମୋତେ ସେମାନଙ୍କ ପାଖକୁ ଯିବା ପାଇଁ ଦିଅ। ମୋତେ ମୋ ଲାଇଫଷ୍ଟାଇଲରେ ବଞ୍ଚିବାକୁ ଦିଅ। ଆଉ ସେ ଇଭେନ୍ ଏହା ବି କ୍ରିଟିସାଇଜ୍ କରିକି ତା ମାଆକୁ ବି କହିଲେ କି ତୁ କ'ଣ ଡ୍ରେସ୍ ପିନ୍ଧିଛୁ? ମୋ ସ୍ତ୍ରୀ ଯେଉଁ ଭଳିଆ ଶାଢ଼ୀ ପିନ୍ଧେ, ସେ ଟାଇମ୍ରେ ଚିନ୍ତା କରନ୍ତୁ, ସେ କହୁଥିଲା କି ମୋ ସ୍ତ୍ରୀ ଯେଉଁ ଭଳିଆ ଶାଢ଼ୀ ପିନ୍ଧେ, ଯାହାର ଦାମ କି 2000 ପରେ, ସେ ଏଭଳିଆ ମେଣ୍ଟେନ୍ କରିକି ନିଜକୁ ରଖିছে। ତମେ କିଏ? ତମେ ମୋତେ ଏଇଠି କାହିଁକି ବନ୍ଦୀ କରିକି ରଖିଛ? ମୋତେ ଫ୍ରିଡ଼ମ୍ ଛାଡ଼, ମୁଁ ତମ ଘରୁ ପଳେଇବି। ଏଭଳିଆ ସେ ଯେତେବେଳେ ସକିଂ ଷ୍ଟେଟମେଣ୍ଟ ସବୁ ଦେଲା, ସେ ସମୟରେ ଆକ୍ଚୁଆଲି ଆଗ୍ରାରେ ସୁରେଶ ବର୍ମା କହିକି କିଏ ଅଛନ୍ତି କି? ସିଏ ଯେଉଁ କହୁଥିଲା ସୁରେଶ ରେଡ଼ିଓସ୍ କହିକି, ସତରେ କ'ଣ ଆଗ୍ରାରେ ଏମିତି କେଉଁ ଦୋକାନ ଅଛି କି? ସିଏ ଯେଉଁ ଭଳିଆ ଇନଫର୍ମେସନ୍ ଦେଉଥିଲା, ସେ ଇନଫର୍ମେସନ୍କୁ ସେ ଡେଲି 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 ଯେତେବେଳେ କହୁଥିଲା, ସେତେବେଳେ ତାର ଯିଏ ଜନ୍ମ କଲା ବାପା ମା ଯିଏ ଥିଲେ ଟିଟୁର, ସେ କ'ଣ କଲେ ନା, ତାଙ୍କ ସବୁଠୁ ଯିଏ ବଡ଼ ପୁଅ ଅଛନ୍ତି, ତାଙ୍କ ନାଁ ଥିଲା ଅଶୋକ, ସେ ଅଶୋକକୁ କ'ଣ କଲେ, ଆଗ୍ରାକୁ ପଠେଇଲେ। ଅଶୋକ ମଧ୍ୟ ଆଗ୍ରାରେ ତାର ଜଣେ ସାଙ୍ଗକୁ ଧରିକି ସେ କ'ଣ କଲେ ନା, ତମର ଗଲେ। ଆକ୍ଚୁଆଲି କ'ଣ ସୁରେଶ ରେଡ଼ିଓସ୍ ବୋଲି ସତରେ କିଛି ଅଛି ନା ନାହିଁ, ସେ ଦୋକାନ ଦୋକାନ ବୁଲିକି, ଯେଉଁ ମାର୍କେଟ କଥା ନେଇକି ସେ କହିଥିଲେ, ସେ ଦୋକାନରେ ସେ ବୁଲିଲେ, ମାନେ ସେ ଏରିଆଟାକୁ ବୁଲିଲେ। ଯେତେବେଳେ ସେ ବୁଲିଛନ୍ତି, ସିଏ ମଧ୍ୟ ଦେଖି ସକ୍ ହେଇଗଲେ। ଆକ୍ଚୁଆଲ ସୁରେଶ ରେଡ଼ିଓସ୍ କହିକି ସତରେ ଗୋଟେ ଜାଗା ଅଛି, ଦୋକାନ ଅଛି। ଆଉ ଯେତେବେଳେ ସେ ସେ ଜାଗାକୁ ମଧ୍ୟ ଗଲେ, ସେ ଭିତରେ ସେ ଦେଖିଲେ ଜଣେ ଲେଡ଼ିଜ୍ ବସିଛନ୍ତି। ସେ ସେ ଲେଡ଼ିଜ୍କୁ ପଚାରିଲେ, "ଆପଣଙ୍କ ନାଁ କ'ଣ?" ସେ ସେ ସମୟରେ କହିଲେ, "ମୋ ନାଁ ହେଉଛି ଉଷା ବର୍ମା।" ସେତେବେଳେ ଅଶୋକ ଆହୁରି ସକ୍ ହେଇଗଲେ କି, "ଆଚ୍ଛା, ଆପଣଙ୍କ ହଜବେଣ୍ଡଙ୍କ ନାଁ କ'ଣ ସତରେ ସୁରେଶ ବର୍ମା ଥିଲା?" ସେ କହିଲେ, "ହଁ।" ନା, "ଆପଣଙ୍କ ହଜବେଣ୍ଡ, ମାନେ ଆପଣଙ୍କର ଦୁଇଟି ଛୁଆ ଥିଲେ, ଯାହା ନାଁ ରୋମୁ ଆଉ ସୋମୁ?" ନା, "ହଁ।" "ଆପଣ କେମିତି ଏମିତି ଜାଣିଲେ?" ନା, "ଆପଣଙ୍କ ବଙ୍ଗଲା ଯେଉଁଟା ଅଛି, ସେଇଟା ଅମକ ଜାଗାରେ ଅଛି କି?" ନା, "ହଁ।" ସେ ଯେତେବେଳେ ଏତେ ଇନଫର୍ମେସନ୍ ପାଇଲେ, ସେ ସେତେବେଳେ ଉମା ମଧ୍ୟ ଆଶ୍ଚର୍ଯ୍ୟ ହେଇକି ଅଶୋକକୁ ପଚାରିଲେ, "ଆପଣ ମୋ ବିଷୟରେ ଏତେ ଡିଟେଲ୍ସ କେମିତି ଜାଣିଲେ?" ତ ସେଇଠି ସେ କହିଲେ କି ମୋର ଯିଏ ଭାଇ ଅଛି, ସେ ମାତ୍ର 5 ବର୍ଷ ବୟସର ଅଛି। ସେ ଆପଣ, ତାଙ୍କର ସ୍ତ୍ରୀ ଆଉ ତାର ଦୁଇ ଛୁଆ, ଆପଣଙ୍କ ବାପା ମା ବିଷୟରେ ଆପଣ ଯାହା ମୋତେ ଏବେ କହୁଛନ୍ତି, ସେ ସବୁ କଥା ସିଏ ମଧ୍ୟ କହୁଛି। ଉମା ସେ କେସ୍ରେ ସେ କଥାଟାକୁ ଏତେ ଗୁରୁତ୍ୱ ଦେଲେନି। ସେ କହିଲେ କି ହଁ, ମୋ ହଜବେଣ୍ଡ ଯିଏ ଥିଲେ, ସେ ବହୁତ ଫେମସ୍ ଥିଲେ। ନା, କ'ଣ ପାଇଁ ଫେମସ୍ ଥିଲେ? କାହିଁକି ନା ଆଗ୍ରାରେ ସେ ସମୟରେ ଗୋଟେ ମର୍ଡ଼ର ହେଇଥିଲା। ସେ ମର୍ଡ଼ର ଥିଲା ନିଜେ ସୁରେଶ ବର୍ମାଙ୍କର। ତା ମାନେ ଉମା ବର୍ମା ଜଣେ ବିଧବା ଥିଲେ। ସୁରେଶ ବର୍ମା ଯିଏ ଥିଲେ, ସେ ତାଙ୍କର ହଜବେଣ୍ଡ ଥିଲେ। ଆଉ ତାଙ୍କୁ ଆଗ୍ରାରେ ତାଙ୍କରି ଘର ସାମ୍ନାରେ, ମାନେ ସୁରେଶଙ୍କ ଘର ସାମ୍ନାରେ ସୁରେଶକୁ ହିଁ ମାରି ଦିଆ ହେଇଥିଲା, ଗନ୍ ସଟ୍ କରିକି ମରା ହେଇଥିଲା। ତ ସେଇଥିପାଇଁ ନ୍ୟୁଜ୍ ପେପର, ଚ୍ୟାନେଲ ସବୁଥିରେ ତାଙ୍କ ବିଷୟରେ ହିଁ ଚାଲିଥିଲା। ଆଗ୍ରା ଫେମସ୍ ଥିଲା ସେ ସମୟରେ ସୁରେଶ ରେଡ଼ିଓର ମାଲିକଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ନେଇକି। ତ ସିଏ ସେ କଥା କହିଲେ କି ତମ ଭାଇ ବୋଧେ ନ୍ୟୁଜ୍ ପେପର କିମ୍ବା କେଉଁଠୁ ଗୋଟେ ଦେଖିଦେଇଛି, ତ ଇନଫର୍ମେସନ୍ ସେଇଠୁ ସେ ପାଇଯାଇଛି। କିନ୍ତୁ ଅଶୋକ ସେ ଜିନିଷକୁ ଟୋଟାଲି ଡିନାଏ କଲେ। ସେ କହିଲେ, "ହଁ, 5 ବର୍ଷ ବୟସ ବେଳକୁ ଆପଣ ଯଦି ବି କହୁଛନ୍ତି, ତାହେଲେ ହଁ, ସେମିତି ହେଇଥାଇପାରେ। କିନ୍ତୁ ସେ ଏସବୁ ଇନଫର୍ମେସନ୍ ତାକୁ ଯେତେବେଳେ 2 ବର୍ଷ ହେଇଥିଲା, ସେ ସେତେବେଳଠୁ ଦେଉଛି ଆଉ ଆମେ ତାକୁ ଇଗ୍ନୋର କରି କରି ଯାଉଛୁ। କିନ୍ତୁ ଏବେ ଯେତେବେଳେ ସେ ବଡ଼ ହେବାର ଲାଗିଲାଣି, ସିଏ ବାରମ୍ବାର ଧମକ ଦେଉଛି, ମୁଁ ମୋ ଘରକୁ ପଳେଇବି, ମୋତେ ଏଇଠୁ ଛାଡ଼ି ଦିଅ। ଏସବୁ ଜିନିଷ ଯେତେବେଳେ ସେ କହୁଛି, ତେଣୁ ମୁଁ ବାଧ୍ୟ ହୋଇକି ଏଇଟା ସତ କି ମିଛ ଜାଣିବା ପାଇଁ ବୋଲି ଆପଣଙ୍କ ପାଖକୁ ଆସିଛି।" ଯେତେବେଳେ ଏଭଳିଆ ଜିନିଷକୁ ଉମା ଯେତେବେଳେ ଶୁଣିଲେ, ସେ ସେତେବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖକୁ ଗଲେ, ମାନେ ସୁରେଶଙ୍କ ଫାଦର ମଦରଙ୍କ ପାଖକୁ ଗଲେ। ତାଙ୍କୁ ଏସବୁ ଇନଫର୍ମେସନ୍ ଦେଲେ। ତାଙ୍କ ଫାଦର ମଦର ଗୋଟେ ପଏଣ୍ଟରେ, ଯେତେବେଳେ ଗୋଟେ ପୁଅ, ରୋଜଗାରିଆ ପୁଅ ଯେତେବେଳେ ଚାଲି ଯାଇଥାଏ ଆଉ ସିଏ ଏଭଳିଆ ଆଉ ଥରେ ତାର ପୁନର୍ଜନ୍ମ ହେଇଛି କିମ୍ବା ସିଏ ଏମିତି ନିଜକୁ କହୁଛି ବୋଲି ଗୋଟେ ଛୁଆଠୁ ଯଦି ଶୁଣିବା ପାଇଁ, ଆଉ ଏତେ ଇନଫର୍ମେସନ୍ ଯେତେବେଳେ ଆସିଛି ଏସବୁ ବିଷୟରେ, ତାଙ୍କ ବାପା ମା ଯେତେବେଳେ ଶୁଣିଲେ, ଗୋଟେ ପଏଣ୍ଟ ସେ ଭାବିଲେ କି କ'ଣ, ହଁ, ଇଏ ଆମରି ହିଁ ପୁଅ ବୋଧେ ଆଉ ଥରେ ଜନ୍ମ ହେଇଛି, ଆଉ ଚାଲ ତାକୁ ଦେଖିକି ଆସିବା ଆଉ ତାକୁ ଟେଷ୍ଟ କରିବା, ଆକ୍ଚୁଆଲି ସେ ଆମ ପୁଅ ନା ନାହିଁ। ତ ଏ କ୍ୟୁରିଓସିଟି ସହିତ ବାପା, ମା ଆଉ ତାଙ୍କ ୱାଇଫ୍ ଯିଏ ଥିଲେ ଉମା, ଏ ତିନି ଜଣ ସେ ବଡ଼ଗାଁ ଗାଁକୁ ଗଲେ, ଯାଇକି ଦେଖା ହେବା ପାଇଁ ବୋଲି ଟିଟୁ ସହିତ। ଯେତେବେଳେ ଟିଟୁ ପାଖକୁ ଯାଇଛନ୍ତି, କାରରୁ ଓହ୍ଲେଇଛନ୍ତି, ଟିଟୁ ଘର ଭିତରେ ଥାଏ। ଦୂରରୁ ଯେତେବେଳେ ଦେଖିଲା, ସେ ଦୌଡ଼ିକି ଆସିକି ତା ବାପା ମାଆଙ୍କୁ ଜୋରସେ ହଗ୍ କଲା, ଯାହାକୁ କି ସେ କେବେ ଜୀବନରେ ଦେଖି ବି ନଥିଲା। ମାନେ ତା 5 ବର୍ଷ ବୟସ ଭିତରେ ଏମିତିଆ ଦୁଇ ଜଣ ଲୋକଙ୍କୁ ସେ କେବେ ଦେଖି ହିଁ ନଥିଲା। ସେମାନଙ୍କୁ ଆସିକି ଜୋରସେ ହଗ୍ କଲା। ଆଉ ତାଙ୍କ ୱାଇଫ୍ ଯିଏ ଥିଲେ ଉମା, ଉମାଙ୍କୁ ଏମିତି ନଜରରେ ଦେଖିଲା କି ଯେମିତିକି ବହୁତ ଦିନରୁ ସେମାନେ ଦେଖା ହେଇନାହାନ୍ତି ଆଉ ବାପା ମା ଅଛନ୍ତି, ତେଣୁ ସେ ଆଲିଙ୍ଗନ ମଧ୍ୟ କରିପାରୁନାହାନ୍ତି ତାଙ୍କୁ। ସେ ସେଇଭଳିଆ ଲାଜକୁଳା ନଜରରେ ତାଙ୍କୁ କହିଲା, "ମୋ ପାଖରେ ଆସିକି ବସ।" ମାନେ ଗୋଟେ ଛୋଟ ପିଲା ଯାହାର କି ଠାଣି ଏଇଭଳିଆ ଚେଞ୍ଜ ହେଇଗଲା, ଯେମିତି ସେ ଗୋଟେ ଆଡଲ୍ଟ ପର୍ସନ୍ ଆଉ ତାର ସ୍ତ୍ରୀକୁ ସେ ବହୁତ କିଛି କହିବା ପାଇଁ ଚାହୁଁଛି, ସେ ଭଳିଆ ନଜରରେ ତାକୁ ଦେଖିକି ତାକୁ ତା ସାଇଡ଼ରେ ବସିବା ପାଇଁ କହିଲା। ଆଉ ପ୍ରଥମ କ୍ୱେଶ୍ଚିନ୍ ତାର ଏଇଆ ଥିଲା, "ଛୁଆମାନେ କେମିତି ଅଛନ୍ତି? ସେମାନେ ତ ବଡ଼ ହେଇଯିବେଣି?" ଏଭଳିଆ ଯେତେବେଳେ ସକିଂ କଥା ନେଇକି ଯେତେବେଳେ ପଚାରିଲା, ତାଙ୍କ ବାପା, ମା, ଉମା ସମସ୍ତେ ସକ୍ ହେଇଗଲେ। ଇଏ ତ ଆମକୁ କେବେ ଦେଖିନି, ତାହେଲେ ଆମକୁ କେମିତି ସେ ଚିହ୍ନିଲା? ଇଭେନ୍ ଟିଟୁର ଯିଏ ଜନ୍ମ କଲା ବାପା ମା ଥିଲେ, ସେମାନେ ବି ସକ୍ ହେଇଗଲେ କି ଇଏ କ'ଣ, ସେ ଯେଉଁ ଗପ 2 ବର୍ଷରୁ ଯେଉଁ କହୁଛି, ସତରେ ଏମିତି କ'ଣ ଲୋକ ଅଛନ୍ତି? ସତରେ ତାହେଲେ ଇଏ କ'ଣ ସୁରେଶ ବର୍ମା? କିନ୍ତୁ ଇଏ ଜାଣିଲା, ମାନେ ଆମେ ଭାବିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି ନା? ମାନେ ଆମ ଜୀବନରେ କ'ଣ ପୁନର୍ଜନ୍ମ ହୁଏ? ମାନେ ଗୋଟେ ଲୋକ ମୃତ୍ୟୁ କଲା ପରେ ପୁଣି କ'ଣ ସେ ଯେତେବେଳେ ଜନ୍ମ ହୁଏ, ତାକୁ ତାର ପୂର୍ବ ଜନ୍ମ ବିଷୟରେ କ'ଣ ସବୁ ମନେ ଥାଏ? ଏ ଯଦି ଆମେ ଯଦି ଚିନ୍ତା କରିବା, ତାହେଲେ ଆମକୁ ଲାଗୁଥିବ ଏବେ ଆମେ ଯାହା ଡିସ୍କସନ୍ କରୁଛେ ବୋଧେ ଗପ ହେଇଥିବ। ଆଜ୍ଞା, ଇଏ ଗପ ନୁହଁ, କାହିଁକିନା ଇଏ କୋର୍ଟଙ୍କର ଭର୍ଡିକ୍ଟ ଆସିଛି। ଇଏ ପୁରା ଫ୍ୟାକ୍ଟ ଅଫ୍ the case ମୁଁ ଆପଣଙ୍କୁ କହୁଛି। ତ ଯେତେବେଳେ ଏଭଳିଆ ହେଲା, ସେତେବେଳେ ଉମା ଆଉ ଟିଟୁଙ୍କର ଯିଏ କ୍ଲେମ୍ କରୁଥିବା ବାପା ମା, ସେମାନେ କ'ଣ କଲେ ନା, ସେମାନେ କହିଲେ, ଗୋଟେ କାମ କରିବା, ୟାକୁ ଟେଷ୍ଟ କରିବା ପାଇଁ ଆମେ ୟାକୁ ଆଗ୍ରାକୁ ନେଇକି ଯିବା, ସେ ଆକ୍ଚୁଆଲି ସେ ଦୋକାନକୁ ଚିହ୍ନି ପାରୁଛି ନା ନାହିଁ। ସେଇଥିପାଇଁ ଫର୍ଷ୍ଟ ଟେଷ୍ଟ ସେମାନେ କଲେ ଦୋକାନ ଆଇଡେଣ୍ଟିଫାଏ କରିବା ପାଇଁ। ଆଗ୍ରାକୁ ଆଜି ପର୍ଯ୍ୟନ୍ତ ଟିଟୁ କେବେ ବି ଯାଇନଥିଲା। ସିଏ ଜାଣି ଶୁଣିକି ତାଙ୍କ ବାପା କ'ଣ କଲେ ନା, ତାକୁ ରଙ୍ଗ ରୁଟ୍ରେ ନେଇକି ଗଲେ। ଯେତେବେଳେ ରଙ୍ଗ ରୁଟ୍ରେ ନେଉଛନ୍ତି, ଗୋଟେ ପଏଣ୍ଟରେ ତା ଦୋକାନକୁ କ୍ରସ୍ କରିକି ଆଗକୁ ନେଇଗଲେ। ଆଗକୁ ଯେତେବେଳେ ନେଇଛନ୍ତି, ଟିଟୁ ସେ ସମୟ ରୋକିଲା। "ଆରେ ଆରେ, ତମେ ଏକ ତ ରଙ୍ଗ ରୁଟ୍ରେ ସେତେବେଳୁ ନେଉଛ, ମୁଁ କହୁଛି ଏ ରୋଡ଼ରେ ଚାଲ, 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 ତମେ ଯାଉନ କ'ଣ ପାଇଁ? ଆଉ ଯେତେବେଳେ ମୋ ଦୋକାନ ଆସିଗଲାଣି, ମୋତେ ମୋ ଦୋକାନକୁ ନ ନେଇକି ଆଗକୁ କାହିଁ ନେଉଛ?" ସେତେବେଳକୁ ସମସ୍ତେ ସକ୍ ହେଇଗଲେ। ଆରେ, ଇଏ ତ କେବେ ବି ଆଗ୍ରା ଆସିନି, ଇଏ ଜାଣିଲା କେମିତି ଏଇଟା ତା ଦୋକାନ ବୋଲି? ଏଠୁ ଗୋଟେ ଟେଷ୍ଟ ଯେତେବେଳେ ହେଲା, ସେତେବେଳେ ସେମାନେ ଭାବିଲେ ବୋଧେ ଯେଉଁ ନ୍ୟୁଜ୍ ପେପର ଆର୍ଟିକଲ ଦେଖି ଦେଇଥିବ କିମ୍ବା ନ୍ୟୁଜ୍ରେ ଦେଖିକି ଦୋକାନଟାକୁ ଚିହ୍ନି ଯାଇଥିବ, ସେୟା ବୋଧେ ହେଇଥିବ। ତଥାପି ତାଙ୍କର ବିଶ୍ୱାସ ଆସିଲାନି। ଯେତେବେଳେ ବିଶ୍ୱାସ ନ ଆସିଛି, ସେମାନେ ସେକେଣ୍ଡ ଟେଷ୍ଟ କଲେ। ଦୋକାନ ଭିତରକୁ ଗଲା। ଦୋକାନ ଭିତରକୁ ଗଲା ପରେ ତାକୁ ପଚାରିଲେ, "ଆଚ୍ଛା, ତୁମେ ତ ଜାଣିଥିବ ଆଉ ଦୋକାନ ଆମର କେତେ ସୁନ୍ଦର ହେଇଯାଇଛି ନା ଏବେ?" ଉମା ଯେତେବେଳେ ଏହା ପଚାରିଲେ, ସେତେବେଳକୁ ସେ କହିଲେ, "ହଁ, ସୁନ୍ଦର ହେଇଯାଇଛି, କିନ୍ତୁ ମୁଁ ଅମକ ଜାଗାରେ ଏ ଭଳିଆ ଜିନିଷକୁ ରଖିଥିଲି, ତମେ ତାକୁ ଚେଞ୍ଜ କାହିଁ କରୁଛ? ଆଉ ଏ ଯେଉଁ ପଛପଟେ ଏ ଜିନିଷ ଯେଉଁ ଅଛି, ଆକୁ ରେନୋଭେସନ୍ କାହିଁ କଲ? ଏଇଟା ତ ବଢ଼ିଆ ସୁନ୍ଦର ଥିଲା, ତମେ ତାକୁ ଚେଞ୍ଜ କାହିଁ କରୁଛ?" ସେତେବେଳକୁ ଉମା ପୁରା ସକ୍ ହେଇଗଲେ। ଆକ୍ଚୁଆଲି ସିଏ ସେଇଆ ଥିଲା ଆଉ ତାକୁ ସତରେ ସେ ଚେଞ୍ଜ କରିଥିଲେ। ଏ କଥା ତ ନ୍ୟୁଜ୍ ବାଲା ଦେଖେଇ ନଥିବେ ନା? ସେକେଣ୍ଡ ଟେଷ୍ଟ ଏଇଆ ହେଲା। ଥର୍ଡ ଟେଷ୍ଟ, ତଥାପି ତାଙ୍କୁ ବିଶ୍ୱାସ ହେଲାନି। ଥର୍ଡ ଟେଷ୍ଟ ସେମାନେ କ'ଣ କଲେ, ତାଙ୍କ ନିଜ ଘରକୁ ନେଲେ। ଘର ସାମ୍ନାରେ ଗୋଟେ ବସ୍ତି ଥିଲା। ବସ୍ତି ଭିତରେ ବହୁତ ସାରା ଛୁଆ ଥିଲେ। ଏମାନେ ରୋମୁ ଆଉ ସୋମୁକୁ ଦୁଇ ଜଣଙ୍କୁ ସେ ବସ୍ତି ପିଲାଙ୍କ ସହିତ ମିଶାଇ ଦେଲେ। ସେମାନଙ୍କ ଭଳିଆ ଡ୍ରେସ୍ ରଖିକି ସେମାନଙ୍କ ସହିତ ମିଶାଇ ଦେଲେ। ଯେତେବେଳେ ମିଶାଇ ଦେଇଛନ୍ତି, ସେମାନେ କ'ଣ କଲେ ନା, କହିଲେ, "ଆଚ୍ଛା, ଆଉ ଚାଲ ଯିବା ବାହାରକୁ ଟିକେ ବୁଲିକି ଆସିବା।" ସେତେବେଳେ ଟିଟୁ ସେ ଯେଉଁ ଛୁଆଙ୍କ ଭିତରେ ରୋମୁ ସୋମୁକୁ ବି ଚିହ୍ନିଗଲା। ସେ କହିଲେ, "ମୋ ଛୁଆ ଏଭଳିଆ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏଭଳିଆ ଗେଟଅପ୍ ପିନ୍ଧେଇଛ? ରୋମୁ, ସୋମୁ, ଜଲ୍ଦି ଆସ।" ଏ କଥା ଯେତେବେଳେ ଦେଖିଲେ, ତାଙ୍କ ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ସତରେ ଭାବିନେଲେ କି ଇଏ ସତରେ ସୁରେଶ ବର୍ମା, ଯିଏକି 5 ବର୍ଷ ପୂର୍ବରୁ ତାକୁ ହତ୍ୟା କରାହେଇଥିଲା। ମାନେ 28 ଅଗଷ୍ଟ 1983ର ଇଭିନିଂରେ ଯାହାକୁ ହତ୍ୟା କରାହେଇଥିଲା ତାଙ୍କରି ଘର ସାମ୍ନାରେ, ସିଏ ସେଇ ସୁରେଶ ବର୍ମା। ବର୍ତ୍ତମାନ ଟିଟୁଙ୍କଠୁ ସୁରେଶ ବର୍ମାଙ୍କ ସହିତ କେଉଁ ଭଳିଆ କ୍ରାଇମ୍ ହେଇଥିଲା ଆଉ ଆକ୍ଚୁଆଲ କ'ଣ ହେଇଥିଲା, ସେ ଜିନିଷ ଜାଣିବା ପାଇଁ ବୋଲି ଉମା ମଧ୍ୟ ଏକ୍ସାଇଟେଡ୍ ହେଲେ। ଆଉ ଉମା ଯେତେବେଳେ ଟିଟୁଙ୍କ ମୁହଁରୁ ସୁରେଶ ବର୍ମାର ହତ୍ୟା ବିଷୟରେ ଯେତେବେଳେ ଶୁଣିଲେ, ସେତେବେଳକୁ ପୋଲିସ କେସ୍ କରିବା ପାଇଁ ବୋଲି ଏଠୁ କେସ୍ଟିକୁ ଆରମ୍ଭ କଲେ। ତାହେଲେ ଶୁଣନ୍ତୁ ଟିଟୁ କ'ଣ କହିଲା, ତାର ପୂର୍ବ ଜନ୍ମରେ ତାକୁ କ'ଣ ହତ୍ୟା କରାହେଇଥିଲା, କେମିତି ହତ୍ୟା କରାହେଇଥିଲା। ଟିଟୁଙ୍କ କହିବା ଅନୁଯାୟୀ, ସେ ଯେହେତୁ ମାର୍କେଟରେ ବହୁତ ଭଲ ତାଙ୍କର ଦୋକାନ ଚାଲିଥିଲା ଆଉ ତାଙ୍କରି ନିଜର ଦୁଇ ଜଣ ସାଙ୍ଗ ଯିଏ ଅଛନ୍ତି, ସେମାନେ ମଧ୍ୟ ତା ସହିତ ପାର୍ଟନରସିପ୍ କରିଥିଲେ। ଆଉ ସେ ଦୁଇ ଜଣ ସାଙ୍ଗଙ୍କ ଭିତରୁ ଜଣେ ସାଙ୍ଗ ଆଉ ତା ସହିତ ଅନ୍ୟ ଗୋଟେ ଲୋକ ମିଶିକି ତାରି ଘର ସାମ୍ନାରେ ତାକୁ ଦୁଇଥର ଗୁଳି ଏଇଠିକୁ ମାରିଥିଲେ। ଯେତେବେଳେ ସିଏ କହିଲା ଗୁଳି ମାରିଥିଲେ, ସେ ସେ ଜିନିଷକୁ ନେଇକି ବି କହିଲା କି ମୋତେ ଯେତେବେଳେ ଗୁଳି ମରାଗଲା, ତାପରେ ମୁଁ ଜାଣିନି, ମୋର ମନେ ନାହିଁ କ'ଣ ହେଲା, କିନ୍ତୁ ମୁଁ ଏତିକି ଫିଲ୍ କରିପାରୁଥିଲି କି ମୋ ଦେହରେ ନିଆଁ ଲଗା ହେଲା, ତାପରେ ମୋତେ ଗୋଟେ ନଦୀରେ ନେଇକି ଫୋପଡ଼ା ହେଇଗଲା। ଆଉ ତାପରେ ମୁଁ ହଠାତ୍ ଉଠିକି ଦେଖିଲା ବେଳକୁ ମୁଁ ଜଣଙ୍କ ଘରେ ଜନ୍ମ ହେଇଛି। ଆଉ ମୁଁ ଏବେ ବର୍ତ୍ତମାନ ଯାହା କହୁଛି, ତମମାନଙ୍କ ସାମ୍ନାରେ ଆସିକି କହୁଛି, ମୋତେ ବହୁତ ଖୁସି ଲାଗୁଛି ମୁଁ ମୋ ବାପା, ମା, ସ୍ତ୍ରୀ, ପିଲାଙ୍କୁ ଆଜି ପାଖରେ ପାଇକି। ଯେତେବେଳେ ଏଭଳିଆ କଥା ଯେତେବେଳେ ଉମା ଶୁଣିଲେ, ଉମା ପୋଲିସକୁ ଡକେଇଲେ ଇନଭେଷ୍ଟିଗେସନ୍ କରିବା ନାଁରେ। ଯେଉଁ ଲୋକର ନାଁ ସେ ଯେଉଁ ନେଇଥିଲା, ମାନେ ଟିଟୁ ତାର ଯେଉଁ ପୁରୁଣା ପାର୍ଟନରଙ୍କ ନାଁ ଯେଉଁ କହିଥିଲା, ସେ ପୁରୁଣା ପାର୍ଟନରକୁ ଡକାଗଲା। ଆଉ ତାକୁ ଯେତେବେଳେ ଜବରଦସ୍ତି ପଚରାଗଲା, ସିଏ ମଧ୍ୟ କନଫେସନ୍ ଦେଲା ଆଉ ସିଏ ମଧ୍ୟ ଆଡ଼ମିଟ୍ କଲା, "ହଁ, ମୁଁ ମାରିଥିଲି।" ମାନେ ଦୁନିଆ ଗୋଲ। ଯେଉଁ ଲୋକଟି ନିଜକୁ ଭାବିକି ରଖିଥିଲା କି ମୁଁ କେବେ ଧରା ହିଁ ପଡ଼ିବିନି, ଯେଉଁ ଲୋକ ସେ ହତ୍ୟା କରିଦେଇଥିଲା, ସେ ଲୋକ ପୁନର୍ଜନ୍ମ ନେଇ ପୁଣି ଆସି 5ଟି ବର୍ଷ ମାତ୍ର ପରେ ତାକୁ ସେଇ ଜେଲ୍ ଭିତରକୁ ପଠେଇଲା। ଯାହା କୁକର୍ମ ସେ କରିଥିଲା, ତା ଫଳ ପୁନର୍ଜନ୍ମ ପରେ ତାକୁ ମିଳିଲା। ତ ଯେତେବେଳେ ମଧ୍ୟ ଆମେ ଗୋଟେ କେସ୍ ବର୍ତ୍ତମାନ ତ ସଲ୍ଭ ହେଇଗଲା, କିନ୍ତୁ ବର୍ତ୍ତମାନ ଗୋଟେ କନଫ୍ୟୁଜନ୍ ମାଇଣ୍ଡରେ ରହିଲା, ଟିଟୁ ଯଦି ସତରେ ସୁରେଶ ବର୍ମା, ବର୍ତ୍ତମାନ ଟିଟୁ ରହିବେ କାହା ପାଖରେ? ଟିଟୁ ତାଙ୍କ ପୁରୁଣା ବାପା ମାଆଙ୍କ ପାଖରେ ରହିବେ ନା ବର୍ତ୍ତମାନ ଯିଏ ତାଙ୍କ ନୂଆ ବାପା ମା ଅଛନ୍ତି, ମାନେ ଯାହାଠୁ ବର୍ତ୍ତମାନ ସେ ଜନ୍ମ ନେଇଛନ୍ତି, ତାଙ୍କ ପାଖରେ ରହିବେ? ଏସବୁ ପ୍ରଶ୍ନ ପାଇଁ ବୋଲି ଟିଟୁଙ୍କର ଯିଏ ପୁରୁଣା ବାପା ମା ଥିଲେ, ମାନେ ସୁରେଶ ବର୍ମାଙ୍କ ଯିଏ ବାପା ମା ଥିଲେ, ତାଙ୍କୁ ପଚରାଗଲା। ତ ସେ ସମୟରେ ସିଏ କ୍ଲିଅରଲି ଏ କଥା କହିଲେ କି ସୁରେଶ ବର୍ମାର ବର୍ତ୍ତମାନ ନେକ୍ସଟ ଜନ୍ମ ହେଇସାରିଛି। ସୁରେଶ ବର୍ମା ବର୍ତ୍ତମାନ ଆଉ ନାହିଁ। ସୁରେଶ ବର୍ମା ବର୍ତ୍ତମାନ ଟିଟୁ ହେଇକି ଜନ୍ମ ନେଇଛି। କିନ୍ତୁ ଏ ଯେଉଁ ଜିନିଷକୁ କୋର୍ଟ କାହିଁକି ଆପ୍ରୁଭ୍ କରିବେ? କୋର୍ଟ କ'ଣ ପାଇଁ ସେ ଲୋକକୁ, ସିଏ ଯେଉଁ କନଫେସନ୍ ଯଦି ବି କରିଛି, ତାହେଲେ ତ ସୁରେଶ ବର୍ମା କେସ୍ ତ ଓଭର ହେଇଯାଇଛି। କିନ୍ତୁ I witness କିଏ ଥିଲା? I witness ନିଜେ ଟିଟୁ ଥିଲା। କୋର୍ଟ ଏ କ୍ୱେଶ୍ଚିନ୍ ଯେତେବେଳେ ପାର୍ଟିଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ କୋର୍ଟ କହିଲେ କି ନିଜେ ସୁରେଶ ବର୍ମା ପୁନର୍ଜନ୍ମ ନେଇକି ଟିଟୁ ହେଇକି ଆସିଛନ୍ତି ବୋଲି ପ୍ରୁଫ୍ କ'ଣ? ଆଉ ସେଇଥିପାଇଁ ବୋଲି ଏକ୍ସପର୍ଟକୁ ଡକାଗଲା। ଆଉ ଏକ୍ସପର୍ଟ ହିସାବରେ ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ଏନ୍ କେ ଚଡ୍ଡା ଯିଏ ଥିଲେ, ଯିଏକି ପ୍ରଫେସର ୟୁନିଭର୍ସିଟି ଅଫ୍ ଭର୍ଜିନିଆର ଡକ୍ଟର ଆୟନ ଷ୍ଟିଭେନସନଙ୍କ ପାଖରେ ମିଶିକି ଇଣ୍ଟର୍ନସିପ୍ କରୁଥିଲେ, ରିସର୍ଚ୍ଚ ୱାର୍କ କରୁଥିଲେ। ତାଙ୍କର ଗୋଟେ ରିସର୍ଚ୍ଚ ୱାର୍କରେ ଏହା ବି ଲେଖା ହେଇଥିଲା କି ମଣିଷର ପୁନର୍ଜନ୍ମ ପୁଣି ଆଉଥରେ ହେଇପାରେ। କିଛି ଜଣଙ୍କର ମନେ ରୁହେ, କିଛି ଜଣଙ୍କର ମନେ ରୁହେନି। ଯେହେତୁ ଜନ୍ମ ହେଇସାରେ, ତ ଜନ୍ମ ହେଇସାରିଲା ପରେ କିଛି ଜଣଙ୍କର ପୁନର୍ଜନ୍ମ ବିଷୟରେ, ମାନେ ଯେଉଁ ପୂର୍ବ ଜନ୍ମରେ ସେମାନେ କ'ଣ ଥିଲେ, ସେ ଜିନିଷ ମଧ୍ୟ ସେମାନଙ୍କର ମନେ ଥାଏ। ଆଉ ୟାକୁ ନେଇକି ସିଏ ଯାହା ରିସର୍ଚ୍ଚ ପେପର ଯେଉଁ କରିଥିଲେ, ସେ ଜିନିଷ ହିସାବରେ ସେ କହିଲେ କି ପୁନର୍ଜନ୍ମ ଯଦି ହେଇଛି, ତା ମାନେ ପୂର୍ବ ଜନ୍ମର କିଛିଟା ଆଇଡେଣ୍ଟିଟି ମାର୍କ ନିହାତି ଭାବରେ ନେକ୍ସଟ ଜନ୍ମକୁ ଆସିଯାଇଥାଏ। ତ ଆଇଡେଣ୍ଟିଟି ମାର୍କ ହିସାବରେ ଟିଟୁ ଏ କେସ୍ରେ କହିଲେ କି ମୋର ଆଇଡେଣ୍ଟିଟି ମାର୍କ ହେଉଛି, ମୋତେ ଯେତେବେଳେ ଲାଷ୍ଟରେ ଯେଉଁ ମୃତ୍ୟୁ କରାହେଇଥିଲା, ମାନେ ମୋତେ ଯେଉଁ ହତ୍ୟା କରାହେଇଥିଲା, ହତ୍ୟା ସମୟରେ ମୋତେ 2ଟା ଗନ୍ ସଟ୍ ହେଇଥିଲା। ମୋର ଗନ୍ ସଟ୍ ଏବେ ମଧ୍ୟ ଅଛି, କାହିଁକିନା ମୋ ମୁଣ୍ଡକୁ କରାହେଇଥିଲା। ଆଉ ସତକୁ ସତ ଯେତେବେଳେ ଚୁଟି କଟା ହେଲା ଟିଟୁଙ୍କର, ସେଇଠି 2ଟା ଗନ୍ ସଟ୍ର ଚିହ୍ନ ମଧ୍ୟ ଜାଣିବା ପାଇଁ ପାଇଲେ। ଆଉ କୋର୍ଟ I witness ହିସାବରେ ଟିଟୁଙ୍କର ନିଜ ଷ୍ଟେଟମେଣ୍ଟକୁ, ସୁରେଶ ବର୍ମାର ହତ୍ୟାକାଣ୍ଡରେ ଯେଉଁ ଲୋକକୁ ଆରୋପୀ ହିସାବରେ ଅଣା ହେଇଥିଲା, ପୁନର୍ଜନ୍ମ ହେଲେ ସୁଦ୍ଧା ଯେହେତୁ କନଫେସନାଲ ଷ୍ଟେଟମେଣ୍ଟ ପ୍ଲସ୍ I ୱିଟନେସ୍ର ନିଜର ଷ୍ଟେଟମେଣ୍ଟ ଆଉ ଏଇଠି ଏକ୍ସପର୍ଟଙ୍କର ଯେଉଁ ଓପିନିଅନ୍ ଥିଲା, ଏସବୁ ଜିନିଷକୁ ଆଖି ଆଗରେ ରଖିକି ତାଙ୍କୁ ପନିଶମେଣ୍ଟ ମଧ୍ୟ ଦିଆହେଇଥିଲା। ତାମାନେ ଆଜ୍ଞା ଚିନ୍ତା କରନ୍ତୁ, ପୁନର୍ଜନ୍ମ ମିଛ ନୁହଁ, ପୁନର୍ଜନ୍ମ ହେଇ ମଧ୍ୟ ପାରେ। ଆଉ ଇଏ ସାଇଣ୍ଟିଫିକାଲି ମଧ୍ୟ ରିସର୍ଚ୍ଚ ଟିମ୍ ମଧ୍ୟ ୟାକୁ ଆପ୍ରୁଭ୍ କରିଛନ୍ତି। ତେଣୁ ଯେଉଁ ଲୋକଟି ନିଜକୁ ଭାବିଥିଲା କି ମୁଁ ହତ୍ୟା କରିକି ଏ ଘଟଣାଟା ଦବି ଯାଇଛି, ପଳେଇ ଯାଇଛି, ସେ ଘଟଣା ପୁଣି ଆଉଥରେ ଆସିଲା ପୁନର୍ଜନ୍ମ ହେଲା ପରେ। ଇଏ ପୁନର୍ଜନ୍ମର ଏମିତିଆ ଗୋଟେ କାହାଣୀ, ଯାହାକି କୋର୍ଟଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିଲା। ଆଉ କୋର୍ଟ ଏ କେସ୍ରେ ରିଭଲ୍ୟୁସନାରୀ କଣ୍ଟ୍ରୋଭର୍ସିଆଲ ଜଜମେଣ୍ଟ ମଧ୍ୟ ଦେଇଥିଲେ। ତେଣୁ ଟିଟୁ ବା ତୋରନ ସିଂଙ୍କ କେସ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନେ ଅଛି। ତାହେଲେ ଏବେ ଆପଣ ଭାବୁଥିବେ, ତୋରନ ସିଂ ଏବେ କ'ଣ କରୁଛନ୍ତି? ତୋରନ ସିଂ 1985ରେ ଯେତେବେଳେ 5 ବର୍ଷ ହେଇଥିଲା, ବର୍ତ୍ତମାନ ତ ସେ ତ ବଞ୍ଚିଥିବେ ନିହାତି ଭାବରେ। ତ ବର୍ତ୍ତମାନ ସିଏ ବିଏଚ୍ୟୁରେ ପ୍ରଫେସର ଅଛନ୍ତି। ଆଉ ତାଙ୍କର ଯେଉଁ ପିଲାଦିନେ ଯେଉଁ କେସ୍ ଯେଉଁ ସେ ଯେଉଁ ସଲ୍ଭ କରିଥିଲେ, ସେ କେସ୍ ଆଉ ତାଙ୍କ ପୁନର୍ଜନ୍ମରେ ଯାହା ଯାହା ଘଟଣା ହେଇଥିଲା, ସେ ସବୁତକ ଜିନିଷ ତାଙ୍କର ମନେ ଅଛି। ତେଣୁ ସେ ତାଙ୍କର ନୂଆ ବାପା ମା, ମାନେ ଜନ୍ମ କରିଥିବା ବାପା ମାଙ୍କ ସହିତ ରହୁଛନ୍ତି, କିନ୍ତୁ ତାଙ୍କର ପୁରୁଣା ବାପା ମା, ମାନେ ଗତ ଜନ୍ମରେ ଯେଉଁମାନେ ତାଙ୍କ ବାପା ମା ଥିଲେ, ସେମାନଙ୍କ ସହିତ ଏବେ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି।